आमर आउ एक फ्रेश ब्लॉग को जब चैनल आपण मैंने नुआ तो चैनल को सब्सक्राइब करना आ पाखे थे बेल आइकन को दबाई दिखाँ तो जब भी मो वीडियो आसो तो फास्ट नोटिफिकेशन आपन को आसो तो देरी न करी तो वीडियो टी आगु कंटिन्यू करंतु आ थंबनेल देखि तो जानि साथी आज वीडियो टी कौन होगा जाउची तो एबे हमें पूरा रेडी हो जाइछु बाहर माने रेडी हो बाहर सारछु तो जीवा पई मार्केट माने रोड को तो चलंतु देखिया केते कौन माने कौन काली तो जाएगी काली जाइथिली वीडियो होई नथला पूरा पड़ी जाइथिली तो आज वीडियो करके जाउछी चलन देखिया केते पडुची आ तो आसचे नुआ हमर लैपटॉप तो कौन पई तो वीडियो टी आगु आगु कंटिन्यू कर सोई पड़ची तो मां बने छाड़ देबी आ छाड़ देकी पळेबी बहुत जोर खरा होची ताकू भी नेले आ हबनी पूरा एना माओवादी हे गयो माओवादी हे जाएंगे पूरा पळेला तो चलतु जीवा बाहर जाऊँ तो मुझे शू नाई देगी गाड़ीटा सेपट खोली आने तो जीवा ये आमर माओवादी हो गले आगो कौन जा पुलिस स्टेशन वांटेड लिस्ट रे पकईदे वांटेड लिस्ट रे पड़ो ना तो चलत तो फ्रेंड ए तो आसी पहुँच जाइए पानी कल पाखे तो पानी कल पाखे खाଇବା है ना आज किसी तो पानी कल पाखे रही जाए खाଇବା तो रहीबार खायापी रही जाए आलुदम आलू दबनी खाली झोल दब आलुदम आलू खाए लोभी लोक ସିଏ ଆଉ ଅନାଅନି ନାହିଁ ଖାଇବାରେ ବ୍ୟସ୍ତ ତ ଏବେ ତ ଖାଇବା ସଜାଇଛି ତ ଲିପନ ଆସିଛି ଲିପନକୁ ଅପେକ୍ଷା କରୁଛୁ ତା ଫୋନ୍ ଲଗେଇଲେଣି ଲିପନକୁ ଆଉ ମମି ଆସୁଛନ୍ତି ତ ସାଙ୍ଗ ହେଇକି ଆମେ ଯିବୁ ତ ଲଗା ହେଇଛି ପଚାଶ ହେଲେ ଆଉ ଡ୍ୟାନ୍ସ ସେ ପଳେଇଲେ ବୋଧେ ଆସୁଛନ୍ତି पलासे तो प्रेसर देखे आसन तो आसन आम तुम सेपट दिया आइडिया आसने पलैया तो फ्रेंड ए तो आसी पहुँच जाइछु रोड रे चुटीरा केमी हेलमेट देखी तो मम्मी लिपन आगे आसी पहुँच जाइछु तो यहाँ है से लैपटॉप दुकानटा ये बारे आसुन तो भीतर चलन जा तो देखिए आसते देखो आसु आसु जन कहले पानी एत शोष तो काली आम देखी जाइनु लैपटॉपटा तो आसार था संज बेलू आसीगलानी आज आसनु एटा 16टा ना 16 GB रैम टा ना तो ये लैपटॉप तो आम खोली जाइए लिपन मन पूरा उड्डी जाऊँगी तीनटा जो पुराना डिओ गोटे था सेटा मोटे जानी तीनटा वीडियो आसो मिसे
ପକେଇକି ଆଉ ବାକି ଏମାଉଣ୍ଟଟା ଦେଖୁଛି ଆଉ ଡିସାଇଡ୍ କରିକି କହୁଛି ଆମେ କହୁଥିଲେ ହେଇଗଲା ତାର ଯୋଉଟା ତମେ ପକେଇଛ ଖରାପ ନ ହେବା ପାଇଁ ସେଇଥିରୁ ଗୋଟେ ଅର୍ଡ଼ର କରିଦେବ ସେ ପକେଇଦବ ଏଟା ପକେଇଲେ ଲୁକ୍ଟା ପଳେଇବ ଓହୋ ନାଭି ବ୍ଲୁଟା ନା ଓହୋ ଏଟା ନାଭି ବ୍ଲୁଟା ଲୁକ୍ଟା ପଳେଇବ ମୋଟା ଏଟା ସିମ୍ପଲ୍ ଥିଲା ନା ସେଇଥିପାଇଁ ପକେଇ ଦେଇଥିଲି ମୁଁ ପକେଇ ଦେଇଥିଲି ଏଟା ଥିଲା ଏବେ ତ ନୂଆ ଇଏଟା ଆସୁଛି ସେ ଅଲଗା ପ୍ରକାର ଲୁକ୍ କରିକି ଦେଇଛି ଆଉ ହେଡ଼ଫୋନ୍ ଟିକେ ସେଠି ଯୋଉଟା ଦେଖିଥିଲ ସେଠି ଯୋଉଟା ଦେଖିଥିଲ ସେଟା କ'ଣ କି ସେଠି ଯୋଉଟା ଦେଖିଥିଲ ରିଲାଏନ୍ସ ଡିଜିଟାଲ ଏଟା କ'ଣ ଅଧିକ ଡିସକାଉଣ୍ଟ ଓହୋ ମମିଙ୍କ ନମ୍ବରଟା ପ୍ରଥମେ ଆମକୁ ଟିକେ ଫିଚର୍ସ ବିଷୟରେ ଟିକେ ୟୁଟ୍ୟୁବ ଇଏରେ ବୁଝେଇ ଦିଅନ୍ତୁ ଆପଣ ଟିକେ ଆପଣ କହିଦିଅ କ'ଣ ଇଏ ଟିକେ ଆମ ଭିଡ଼ିଓରେ କହିଦିଅନ୍ତୁ ଏଇଠିକା ତ ଶୁଭୁଥିବ ନା ସେଇଟା ତ ଦେଖିଦେଲେ ଆପଣ ଟିକେ କୁହନ୍ତୁ ମୁଁ କହିଦେଉଛି এটা Ryzen 5 5600H ପ୍ରୋସେସର ଅଛି 16 GB RAM ହେବ 512 GB SSD 4 GB RTX 3080 ଗ୍ରାଫିକ୍ସ ରହିବ ୱିଣ୍ଡୋଜ୍ ଅଫିସ୍ ସବୁ ଲାଇସେନ୍ସ ହେଲା ରହିବ 144 Hz ରିଫ୍ରେଶ୍ ରେଟ୍ ରହିବ IPS ଏଲ୍ଇଡି ଡିସ୍ପ୍ଲେ IPS ଡିସ୍ପ୍ଲେ ରହିବ ପ୍ଲସ୍ ଆପଣଙ୍କର ସ୍ପିକର DNR ସ୍ପିକର ରହିବ ସ୍ପିକର DNR ସ୍ପିକର ରହିବ ଯୋଉଟା କଲର୍ ଦେଖୁଛନ୍ତି ନର୍ମାଲି ଏତିକି ଫିଚର୍ସ ହେଲେ ମେନ୍ ଫିଚର୍ ବାକି ଏକ୍ସଟ୍ରା ଫିଚର୍ ଆପଣ ଗ୍ରାଫିକ୍ସ ଅନ୍ କଲେ ବଜାଜ କାର୍ଡ ନା କାର୍ଡ ହେଇନଥିବ ତମର ମୋର ପା ଆଜି ପର୍ଯ୍ୟନ୍ତ ହେଇନି ମୁଁ କାଞ୍ଚି ମୁଁ ଖାଲି ହଁ ମୁଁ ସେଇଥିପାଇଁ i5ର ଏକାଥରେ ଦେଖିଦେଲି ମାନେ ତାକୁ ଆଉ ଫିଚର କିଣିବାକୁ ବି ପଡ଼ିବନି ଯଦି ବି ଆଉ ଥରେ ମାନେ ଇଏ ହେବ ନାହିଁ ସିଏ ଏଟା ଲିପନ ଚଲାଉ ତମ ଯୋଉ ଲାପଟପଟାକୁ ଦେଇଦେବା ଲକି ତାର ଚଲାଉଥିବ ଏଟା ଖାଲିଟା ପଡ଼ିକି ରଫ୍ ୟୁଜ୍ କ'ଣ ତାଙ୍କର ତ ଯାହା ଇଏ ହେବ ବଢ଼ିଆ ସେଟା କରିବୁ ଟିକେ ଏଇଟା କରିସାରେ ହଁ ସେଟା ବି ହେବ ଆଉ ଏଇଟା ଲାପଟପ୍ ପଠେଇଲି ଏଇ ନମ୍ବରଟା କ'ଣ କ'ଣ ତୁ ବହୁତ ଚାଲାକ ତତେ କ'ଣ କିଛି ଦିଆ ହଉଛି ଆଉ ତ କିଣେଇ ଦେଇନଥାନ୍ତେ ସେ କାଲି ସେଇଆ ବୁଝୁଥିଲେ ଯାଇକି କହିଲେ ଏଇଟାର ଯଦି ହେଇଯାଇଥାନ୍ତା ମୁଁ ସୁଧୁ କିଣେଇ ଦେଇନଥାନ୍ତି ଏଇନା ଠିକ୍ ଜବ୍ ଟାଇମ୍ରେ କିଣିଥିଲେ ଠିକ୍ ହେଇଥାନ୍ତା ଜବ୍ କଲା ବେଳକୁ ନିହାତି ଦରକାର ଏଇ ରଞ୍ଜନ ସେ ଯେଉଁ ସାଙ୍ଗଟାକୁ ଖାଲି ପଚାରିଲି ସେ ଯେଟା ଆଣିଲା ନେଇ ଆଇଲା i5ର ଜବ୍ କଲା ବେଳକୁ ତାକୁ ଇଏ ହେଲାଣି ସେ 15,000 ଟଙ୍କା ଖର୍ଚ୍ଚ କଲା ନା ଏଟା ତାର ଚାଲିବ ତାକୁ ଆଇତି କରିକି ରଖିବୁ ଯଦି ଚାଲିବ ଆଉ ଯଦି ମାଙ୍କଡ଼ାମି କରିବୁ ସଇଲା କାମ ନା ଏଇଟା ପ୍ରତି ମାସ 2 ମାସରେ 6 ମାସରେ ଚେଞ୍ଜ ହେବ ସଫ୍ଟୱେର୍ ଅପଡେଟ୍ ଯେମିତି ମୋବାଇଲରେ ଯାଏ ଇଏ ସେଇଆ ସେଇଥିପାଇଁ ମୁଁ ତତେ ଏକାଥରେ କହିଲି ନେଉଛି ତ ଏକାଥରେ ଲିପନ କାଲି ବିରିୟାନୀ ଦେବା ଆଉ ନୂଆ ଲାପଟପ୍ ନେଲା ଆଉ ନା କ'ଣ ହବନି
ଥରେ ଜିନିଷ ନେଲା ପରେ ନେକ୍ସଟ ଟାଇମ୍ ଯେଉଁ ଜିନିଷ ନେବେ ତା ଦେହରେ ପ୍ରୋସେସିଂ ବି ଲାଗିବ। ଆଚ୍ଛା ବୁଝିପାରୁଛନ୍ତି? ନର୍ମାଲ ଘରେ ପ୍ରୋସେସିଂ ବି 1000 ଲାଗୁଛି ସେ ଜାଗାରେ ନେକ୍ସଟ ଟାଇମ୍ ଧର ଏକ୍ଜିବିସି କାର୍ଡ଼ରେ ପରଚେସ୍ କରିବେ 500 ଭଳିଆ ଲାଗିବ। ବୁଝିପାରୁଛନ୍ତି? ଏବେ ଆମର କେତେ ଟଙ୍କା ଲାଗିବ ନୂଆ କାର୍ଡ଼ ଆଉ ଏବେ ହଁ ଖାଲି ଆପଣଙ୍କୁ ଯାହା ପ୍ରୋସେସିଂ ବି ଲାଗିବ ନା କାର୍ଡ଼ ପାଇଁ ଚାର୍ଜେସ୍ ଅଛି। କିଛି ନାହିଁ ପ୍ରୋସେସିଂ କେତେ ଆସିବ ଗୋଟେ ପ୍ରୋସେସିଂ ଜିନିଷ ଦାମ୍ କେତେ ଦେଉଛନ୍ତି? ଏଇଟା କେତେ 58 ସମଥିଙ୍ଗ ନେଇକି ଆସିବୁ ହଁ ଆହୁରି କ'ଣ ତେଲ ପଡ଼ିକି ସେତିକି ଆପଣ ଟିକେ କରେଇଦେବେ ନା ହିସାବ ଅନୁସାରେ ସ୍କିମ୍ ଅଛି 12/4/9 ଜିନିଷ ଦାମ 58,000 ଟଙ୍କା ହେଲେ ଡିଭାଇଡେଡ୍ ବାଇ 12 ହେଲେ ମାସକୁ କ'ଣ ଇଏମଆଇ ଆସିବ 4,833 ଟଙ୍କା। ସପ୍ତାହ ଦରକାର ପଡ଼ିବ କେତେ ଗଲେ 20,000 ସମଥିଙ୍ଗ ଦରକାର ପଡ଼ିବ 21,000 ଯଦି 12 ସ୍କିମ୍ କରୁଛନ୍ତି। ଆଉ 3 ସ୍କିମ୍ କଲେ 58,000 ଟଙ୍କା ଜିନିଷ ଦାମ ହେଲେ ଡିଭାଇଡେଡ୍ ବାଇ 9 ହେଲା ମାସ। ତ ଫ୍ରେଣ୍ଡ ଫାଇନାଲି ଆମର HDFCରେ ଫାଇନାନ୍ସ ହେଲା କାରଣ ତିନିଟା ବାଜାଜ କାର୍ଡ଼ ଥିଲା କାହାର ଲିମିଟ୍ ନାହିଁ ତ ନଥିଲା ତ ମମିଙ୍କ ନାଁରେ ଫାଇନାଲି ଫେରେ HDFCରେ ଆଉ ଗୋଟେ କାର୍ଡ଼ ନୂଆ କରିକି ତ କରିବାକୁ ପଡ଼ିଲା। ତ ଏବେ କାର୍ଡ଼ ଭାଇ ତାଙ୍କର କରୁଛନ୍ତି ତ ସରିଲା ପରେ ଫେରେ ଲ୍ୟାପଟପ୍ କାମ ଚାଲୁ ହେବ ଆଉ ସେଟା ସଫ୍ଟୱେୟାର ଏରିଆ ଆଣ୍ଟିଭାଇରସ୍ ଏରିଆ ସେଗୁଡ଼ା ଫେରେ ପଡ଼ିବ। ତ ଚାଲନ୍ତୁ ଭାଇ ତାଙ୍କର କାମ କରିସାରନ୍ତୁ ତ ଦେଖନ୍ତୁ ଲ୍ୟାପଟପ୍ ଓପନ୍ କଲା ବେଳକୁ ତ ଫ୍ରେଣ୍ଡ ଆଉ କ'ଣ କରିବା ମାନେ ଆମର ବ୍ୟାଙ୍କ ମାନେ ସବୁ ଡକୁମେଣ୍ଟ ଦିଆ ସରିଲା ପରେ ବ୍ୟାଙ୍କ ସର୍ଭରରୁ କ'ଣ ପ୍ରୋବ୍ଲେମ୍ ଅଛି 9ଟାରୁ ଆସିଲୁଣୁ ଆସିକି ବାଜିଲାଣି 3ଟା ମାନେ ଆମେ 2 ଘଣ୍ଟା ହେଲା ବସିନୁ ସୁଦ୍ଧା ବି କିଛି କୁଆଡ଼େ ହେଲାନି ଆଉ ତ ଫେରୁଛୁ ସେମିତି ମନ ଦୁଃଖରେ ତ ଚାଲନ୍ତୁ ଏବେ ଯିବା ଘରକୁ ତ 3ଟା ହେଲାଣି ଝିଅ କ'ଣ କରୁଥିବ କ'ଣ ନାହିଁ ଉଠ ଟିକେ ଆଗେ ଲିପନ ବସ୍ ଆସ୍ତେ ବାଜିବ ସେପଟେ ତ ମାନେ ଭୋକ ବି କଲାଣି ତ ଝିଅ ପାଇଁ ଟେନସନ୍ ବି ଲାଗିଲାଣି ତ ଚାଲନ୍ତୁ ମୋତେ ଘରକୁ ପଳେଇବା ତ ଦେଖିବା ସେ କହିଛନ୍ତି କହିଲେ ଲିଙ୍କ୍ ପଠେଇନି ଯଦି OTP ଦେଇଦେବ ତ ତାହେଲେ ହେଇଯିବ ତାହେଲେ ଆସିକି ତାପରେ ନେବ ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ। ତ ଫ୍ରେଣ୍ଡ ଘରୁ ଯାଇକି ଫେର ବାପାଙ୍କର ମୋର ପୁଣି ଥରେ ଆସିଛୁ ତ ତାଙ୍କୁ କହିଲୁ ହୁଏ ଡାକିବେ ଫେର ସେ HDFC ଗଲାରୁ ମାନେ ଫେର ଗରମରେ ଆସିବେ ନା ସାଙ୍ଗେ ସାଙ୍ଗେ ତ ସିଏ ଆସିବେ ତ ଚାଲ ଫେର କରିକି ଦେଖିବା। ତ ଫ୍ରେଣ୍ଡ ଫାଇନାଲି ଆମର ଲ୍ୟାପଟପ୍ ସରିଯାଇଛି ତ ଏବେ କ୍ୟାସ୍ ଦେବା ବାକି ଅଛି ତ ସଫ୍ଟୱେର୍ ଆମର ସବୁ ଇନଷ୍ଟଲ୍ ହେଇଯାଇଛି ଲ୍ୟାପଟପ୍ ଭଲ ତ ଘରେ ଗଲେ ଆପଣଙ୍କୁ ଖୋଲିକି ଦେଖେନି ତ ଏଠି ଆଉ ଟାଇମ୍ ନାହିଁ ମାନେ ଟାଇମ୍ ପୁରା ଆସିକି ହେଲେ 8:30 ଘର ପହଞ୍ଚିଲା 9ଟା ପରେ ହେଇଯିବ ତ କ୍ୟାସ୍ ଦେଇଦେବ ଆଜ୍ଞା କେତେ କ'ଣ ପଇଲା ତ ଘରେ ଯାଇକି ଆପଣଙ୍କୁ ଜଣେଇବି ତ ଏଇଠି ଆଗେ ଦେଇ ଦେଉଛୁ ଇଏ ହେଲା କ୍ୟାସ୍ ଅଛି 12,000 ବାପା ଦେଇ ଦେଇଛନ୍ତି 10,000 ତ ବାକି ଆମର EMI ହେଇଛି ତିନିଟା ଏବେ ବାହାରୁଛି ନା ତ ଲେଟ୍ ହେଉଛି ଟିକେ ତିନିଟା ବାହାରି ସାରିଲା ପରେ ଆମେ କ୍ୟାସ୍ ଦେଇଦେଇକି ପଳେଇବୁ ଆଉ ମାନେ ଆଜି ଗୋଟେ ଦିନ ଆଉ ପେସେନ୍ସ ମାନେ ଖରାରେ ଯାଇକି ଆଉ ଖାଇ ବି ହେଲାନି କମ୍ ଉଠିଲା ପଖାଳ ଖାଇଦେନି ଖାଇଦେଇକି ଫେରେ ବାପାଙ୍କର ମୋର ଫେରେ ଆସିନୁ ଦୋକାନକୁ ହେଇଗଲା ତ ଚାଲନ୍ତୁ ଏକା ସିଧା ଦେଖା ହେବ ଘରେ ତ ଘରେ ବି ସିଏ ତାଙ୍କର କ'ଣ ପ୍ରୋଗ୍ରାମ୍ ଚଲେଇଛନ୍ତି ଫୋନ୍ କରିକି କହୁଥିଲେ ତ ଚାଲନ୍ତୁ ସେଇଠି ଯାଇକି ଆପଣଙ୍କୁ ଦେଖାଉଛି। ତ
तो फ्रेंड एबे तो आसी घरे पहुँच जाइए घरे पहुँच पहुँचू माने पेट गरम को पूरा झाड़ा तो तो लाट्रिन जाइए आसिकी आम मैडम खोली दिले देखो लैपटॉप चिन्ह तो लगे खेलानी ନିଜେ ମୁଁ ଏବେ ଛୁଇଁ मु लगेनी तो देखो तो देखो तो लैपटॉप आसो बोली आ माने तार धैर्य ना खाइनी पीनी खाली दौड़ुची बाड़ी पाक फिर घर को आस ऑन कर तो ये लैपटॉप आमर ऑन एटा छाड़ू न एटा खाली माड़ी की छाड़ तो कौन से पी दे मोबाइल शुई मु कहनी एपट को बस सेपट को फे जाई बस तो ये लैपटॉप आम ओपन हम देखिए देखिए अच्छा ପାସୱାର୍ଡ କଣ हेलो पासवर्ड कौन करछि हेलो देखन देखन नाटा पूरा इस ऊपर ना आसी लो बाप को मरा हो सेठी किछि एंट्री है ना देखन देखन किछि एंट्री है ना ये बड़टा बाहर जाई पांचटा में ये बड़टा आओ मत बनी हो नहीं I forgot my pin. 2004 मारो तुम डेट ऑफ बर्थ तो पासवर्ड है 2004 आम मैडम को डेट ऑफ बर्थ आउ जड़े मैडम मुंड बिंधुची कि देखी हेनी झीटा लंगु होती तो तो देख आउ जड़े मैडम कौन ओपन कल ता मुंड देख के बिंधुची मम्मी कहले गाधे पड़ा आसी गाधे पड़ा आसी एसी बसी अब फाइनाली आम लैपटॉप ओपन हो जाइए तो कौन करेंगे हाँ कौन एटा जो ऊपर तो इसलिए जो मतलब ऐप केमती डाउनलोड करी कौन ऐप के डाउनलोड यूट्यूब फेसबुक जो व्हाट्सएप 3 दिन का ट्यूशन यूट्यूब व्हाट्सएप किसी ना क्रोम को पड़े क्रोम जाए मोबाइल रे गोटे लिंक अच्छे लिंक ये करदो तुम हो से कहीदेमी आ आइले मास्टरटा सारे यस केते जण लोग 3 दिन पे मेरा कोटी को कौनटा करा हो कौन करा हो सर्च आप सर्च कनेक्ट हो ना नेटवर्क कौन केमती करा तो फोन तो 5G मोर 5G चालू और तो डाटा से दे मत तो ये चलन तो देखिए मैंने ता सहित घर को आइला को पूरा माने मशरूम बिरयानी बनई दम दिखाई तो दम दिया सरू तो आपको देखेमी एटा कोन सेटा हला कीबोर्ड रे पड़ो सेफ्टी यस ये जो येटा कर देइछ ना पचुंबरटा ना करिया करिया तो झील तो ये शोई पड़ा ये गोटे सब देखो पूरा थंडे सटा सटा आहरी गाधे की आसिक एसी लगे बस आखिक देख तो ये आमर कचुम्बर बाढ़िया बसी पड़े ये आमर बिरयानी बाढ़िया बसी पड़े तू कहना तो कथा हो आज फास्ट टाइम है मशरूम बिरयानी पुणी आम हाथ में खाइने जना पड़ो सुंगी केमी हुए ना ମୁଁ ତ ଖାଇନି ମତେ ଦେଖିଲେ तू कौन खाइबू कि तू खाली राइस खाइबू नो ଛତୁ ଏମାନେ ଖାଆନ୍ତି ମୁଁ ତାଙ୍କ ସାଙ୍ଗରେ ଖାଇନି ପୁଣି କହୁଥିଲୁ ମୁଁ ଆଇଁଷ ଖାଏନା ପୁଣି କେମିତି ଖାଉଛୁ ओके एंटर एंटर ରାଜା ସେଇପଟୁ ବସିପଡୁ ଆଡକୁ ମୁହଁ କରିଦବୁ कीबोर्ड रे सब सिकुनु ତୁ ଲିପନ ମାଡ଼ ଦିଟା ଖାଇବୁ ମୋ କତରୁ କହୁଛି
ଆସି ରାତି 11ଟା ବାଜିଲାଣି। ସଡନ କରୁଛି ବା। ଆଁ ବେଷ୍ଟ ସପୋର୍ଟର। ହଁ ଏଇ ବା ରଙ୍ଗ ହଉଛନ୍ତି। କି ପୋଛା ପୋଛୁଛି ଏଇନା ତ ନୂଆ ନୂଆ ଖାଲି ଚାଟିବୁ ଆଉ। ଅନାନି ଆଉ ଟିକେ ଯାଉ ଫୋନ ଯେମିତି ଫୋପାଡୁଛି ସେଇ ଏମିତି ଛାଟି ଦବ। କହିଲେ ତାପରେ ଆଉ ମୋ ଫୋନ କଣ କଲ? ରାଜା ଆଗେ ପତ୍ର ପକେଇ ବସିଲାଣି। ଏଇ ମସରୁମରେ ତ ଜାଣିପାରିବୁନି କେମିତି କାଟିବେ। ତଳଟା କେମିତି କିନ୍ତୁ ଉପରକୁ ଆଣିବୁ ନା କଣ। ଗୋଳେଇ ଦିଅ। ଆମେ ଖାଇସାଇନି ପୁଣି ବାପା ଖାଇବେଲୁ। ବାପା ଖାଇଲେ ଏଟାରେ କଣ ପାଣି ଦିଆହେଲା? ବାପା ବି ଖାଆନ୍ତି। ଏଟାରେ କଣ ପାଣି ଦିଆହେଲା? ବାପା ଖାଆନ୍ତି କି? ବାପା ଏବେ ଖାଆନ୍ତି। ଏଟା କଣ ମୁଁ ପାଣି ଦେଇନି ବାପା ନେଇକି ତାଙ୍କର ବସେଇଦେଲି ତାର କଣ ହେଇଥିବ ମୁଁ ବି ଯାହା ହେଇଥିବ ସେଇଆ ଖାଇଦବା। ଜାଣିନି। ମୁଁ ବାହାର କରିଦିଏ ଟୋଟାଲି। ଭାଇ ଇଏ ଉପରେ ତେଲ ଲାଗୁଛି ମୁଁ ଲାମିନେସନ କରି ଆଣନି। ହେ ଭଗବାନ ଇଏ ଉପରେ ଖରାପ ପଡିବ। ଲାମିନେସନ କରିଦେଲେ ହବନି? ତୁ ଗୋଟିଏ ଚଟକଣା ଦେମି ତୋର ଲାମିଲେସନ କରିବା ଛଡେଇ ଦେମି ଏକାଥରେ। ସରି ଭିଣେଇକି ଡାକିଲାଣି ବାପା। ସବୁ ପାଗଳା ସବୁ ପାଗଳା। ମୁଁ ବାପାଙ୍କ କଥା ଏବେ ଭାବୁଥିଲି। ଯୋଉ ଆଳୁ ଟିକେ ବାଛି ଦେଖିବ ବାପାଙ୍କର ଫେଭରେଟ୍ ବିରିୟାନୀରେ। ସେଗୁଡା କୋଉଠି ଅଛି? ରାଜା ଦେଖେ ରାଜାକୁ ଆଗେ ଦେଇଦିଅ। ସେଇଟା ପାଇ ଆଳୁ ତ ଫ୍ରେଣ୍ଡ ବଛା ସରୁ ସିଏ ତ ତାର ଫଟୋ ଉଠେଇଲାଣି। ମୋ ଝିଅ ଶୋଇପଡ଼ିଛି। ଇଏ ଗୋଟେ ଥଣ୍ଡାରେ ସିଙ୍ଗାଣି ପୋଛୁଛି ଖାଲି। ଆଉ ରାଜା ଆମର ଖାଇବାକୁ ଆସିଲେଣି। ଛତୁ ଖାଏନି ଛତୁ ଖାଉନା ତାକୁ ତାର ଛତୁ ଭାତ ଦେ ନହେଲେ ତୁ ନେଇଯା ବାଛିକି ଦେଇଦେବୁ। ଦେଖନ୍ତୁ ପାଟିରୁ ବି ଆଉ ଭାଷା ବାହାରୁନି। ଲୁସି ତାର ସିଙ୍ଗାଣି ପୋଛୁଛି ଆଣେ ଖାଉଛି। ତ ଦେଖନ୍ତୁ ଆଉ ରାଜା କେମିତି ହେଇଛି? ଭଲ ହେଇଛି। ଲିପନ ମୁଁ ଲାପଟପ୍ ଆସିଲେ ତ ମୁଁ ବିରିୟାନୀ ଟ୍ରିଟ୍ ଦେବି ହଁ। ତ କହନା ଜମା ନୁହେଁ ପବନ କହନା ମିଛ କଥା। ଯାଜପୁରିଆ କୁହନ୍ତି ନା ଯାଜପୁରିଆ ପପନ ଆଜି ଲିପନ ପ୍ରୁଭ୍ କରିଦେଲା। ଛି କାଲି ତମର ଲିପନ ହେଇଗଲା? କଥା ଶୁଣ। କାଲି ଆସିବା ଲିପନକୁ ଧରିକି ମାଡି ବସି ନେଇଯିବା ତା ଆକାଉଣ୍ଟରେ ଯେତିକି ଟଙ୍କା ଥିବ ଉଠେଇକି ନେଇକି କେତେ 7,000 1000 ଖର୍ଚ୍ଚ ହେଇଯାଇଛି। ଆଉ 6,000 ବେଶୀ ନୁହଁ 1,500 ଟଙ୍କା ନେଇଯିବ ହେଲା। ବାସ୍ ସଇଲା। ହଜାରେ କଣ ଖର୍ଚ୍ଚ କରୁଛି? କାଲି ଆଜି ମିଶେଇ ଆଣିଲି ବିରିୟାନୀ ପାଇଁ ମମି କହିଲାନି। ହଉ ବାଢ। ତ ଦେଖନ୍ତୁ କେହି ଆଉ ମାନେ ଧୈର୍ଯ୍ୟ କାହାର ନାହିଁ। ସବୁ ଅଧୈର୍ଯ୍ୟ। ମତେ ଯଦି ଟିକେ ସମୟ ଦିଅନ୍ତ ମୁଁ ବି କିଛି କୁହନ୍ତି। ଆଚ୍ଛା କୁହ। ଏଇ ବିରିୟାନୀ ଟ୍ରିଟ୍ଟା ମୋ ଲାପଟପ୍ ଆଜି ଆସିଛି ବୋଲି ମୁଁ ମୁଆଡ଼ୁ ଦେଇଛି। କାହିଁ ପବନ କରୁଛ? ଏପଟେ ଏସି ଚାଲିଛି ଆମେ ପବନ ଆଉ ସକ୍ଷମ କରିପାରୁନୁ। ଆଉ ଗୋଟେ ଦେଖନ୍ତୁ ତାକୁ ଦେଲେ ତୁମକୁ ଦେମି ରାଇସ୍ ଆଉ। ତ ଏପଟେ ଦେଖ ରାଜାର ତାର ସରିକି ଫେର ତା ଦିଦି ପାଖକୁ ନେଲାଣି। ଆଉ ଇଏ ତ ଆମର ମ୍ୟାଡ଼ାମ ସୁଁ କରିଛନ୍ତି ଇଆଡ଼େ ଚୁଁ କରିଛନ୍ତି। କିଏ କଣ ହେଲା କି? ଖାଇଲେନି ଲିପନ ଆଉ କଣ ହେଲା କଣ? ଲିପନ ତ ଦହି ଖାଏନି। ସେ ଦହି ଖାଏନି କିନ୍ତୁ ଦହିଟା ଶୁଙ୍ଘୁଛି ନା କଣ? ହଁ ନା ଇଏ କି ଖାଇବ ବା? ପାକିସ୍ତାନ ଧରାଇକି ତ ମୋର ଏତେବେଳେ ଷ୍ଟାର୍ଟ ହେଇନି ମାନେ ହାତରୁ ମାରିବି ନାହିଁ ହାତ। ତ ଚାଲ କେମିତି କଣ ଟେଷ୍ଟ ଦେଖିବା। ବୁଲେଇ ଦିଅ। ବୋଲି ନାହାନ୍ତି ଦେଖନ୍ତୁ ପୁରା ଲୁଣ ପକଉଛନ୍ତି କାମୁଡ଼ି ଝୁଙ୍କି ହେଇଛି। ହଁ ଥାଉ ଲୁଣିଆ ନହେଲେ କରିଦବୁ। ଆମର ଲୁଣିଆ ଖିଆ ତ ତୁ ମୁଣ୍ଡ ପକଉନାହାନ୍ତି। ओ ଭାଇ ମାरो मुझे मारो ନା କଣ? ଲିପନ ବଢିଆ ପରା। ବୁଝିବ ପାଟି ଚୁପ୍ କରି କାଶ। ପ୍ରଭୁ ମାନେ ଏତେ ହସ। ରଜରେ ଆଚ୍ଛା ତାପରେ ରଜରେ ଆମ ଆଈ ଗୋଟେ ଦେଇ ଫିଷ୍ଟ କରିବା। ଆଚ୍ଛା ତାପରେ
ଏଇଆ ଆଉ କ'ଣ ଖାଲି ହସ ବନ୍ଦ କରିବା ପାଇଁ କହିଲି। ତ ଫ୍ରେଣ୍ଡ ଏବେ ତ ଖାଇବା ସରିଗଲା ତ ଚାଲନ୍ତୁ ଏବେ ଘରକୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ରହୁଛି, ନମସ୍ତେ, ଜୟ ଜଗନ୍ନାଥ, ଟାଟା।